କଲେଣି। ମାନ୍ୟବର ଉପବାଚସ୍ପତି ମହୋଦୟ, ଆଜି 2024 ରଥଯାତ୍ରାକୁ, 2024 ରଥଯାତ୍ରାକୁ ନେଇ କଂଗ୍ରେସ ଦଳ ଯୋଉ ମୁଲତବୀ ପ୍ରସ୍ତାବ ଆଣିଛନ୍ତି ଯେ ରଥଯାତ୍ରା 2024ରେ ମହାବିଭ୍ରାଟ ହେଇଛି, ଏ ହେଉଛି ସମ୍ପୂର୍ଣ୍ଣ ନିରାଧାର ମିଥ୍ୟା କଥା ଏବଂ କପୋଳ କଳ୍ପିତ। ଆଜି ଏଠି ଏ ସଭାରେ, ମୁଁ ବିଧାନସଭାରେ ଆଜି କହିବା ପାଇଁ ଚାହୁଁଛି, ରଥଯାତ୍ରା 1575 ମସିହାରୁ ଆଜ୍ଞା ହେଇ ଆସୁଛି। ମରହଟା ମାନେ ବହୁଦିନ ଧରି ରଥଯାତ୍ରା ଚଲେଇଥିଲେ। 1603ରେ ଯେତେବେଳେ ଇଂରେଜମାନେ ଆସିଲେ, ସେତେବେଳେ ମଧ୍ୟ ବିଧି ତିଆରି ହେଇଥିଲା, ସେତେବେଳେ ମଧ୍ୟ ନୀତି ତିଆରି ହେଇଥିଲା ଏବଂ ସରକାର ତିଆରି ହେଇଥିଲା, ଗଠନ କରାଯାଇଥିଲା କମିଟି ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ରଥଯାତ୍ରା ହେଇ ଆସିଛି। ଆଜି ଏ ଗୃହରେ ଯୋଉ କଥା ମାନ୍ୟବର ବିଧାୟକ ବ୍ୟୋମକେଶ ବାବୁ କହିଲେ ଯେ ମୁହଁ ମାଡ଼ି ପଡ଼ିଗଲେ, ଯୋଉ କଥା, ଯୋଉଭଳି ଭାବେ ଯୋଉ ଭାଷାର ପ୍ରୟୋଗ କରାଯାଉଛି, ପ୍ରକୃତରେ ଏ ପବିତ୍ର ଗୃହରେ ଏ ଭାଷାର ପ୍ରୟୋଗ କରିବା ନିହାତି ନିରାଧାର କଥା। ଆଜି ଏ ବିରଳ ରଥଯାତ୍ରାରେ ଆଜି ମୁଁ ଏଠି କହି ରଖିବା ପାଇଁ ଚାହୁଁଛି ଯେ ଇଏ ଏକ ନିଆରା ରଥଯାତ୍ରା ରହିଲା ଏବଂ ସରକାରଙ୍କର ଏ ରଥଯାତ୍ରାରେ ଯୋଉଭଳି ଭାବେ ଇନଭଲଭମେଣ୍ଟ ଥିଲା, ଆର ବୋଧେ ମୂକ ସାକ୍ଷୀ ବିରୋଧୀ ଦଳର ପୁରୀ ବିଧାୟକ, ମାନ୍ୟବର ବିଧାୟକ ବି ସାକ୍ଷୀ ଅଛନ୍ତି। ପ୍ରତ୍ୟେକଟି କଥାର ସମୀକ୍ଷା ସହ ହସ୍ପିଟାଲଠୁ, ଅସ୍ଥାୟୀ ହସ୍ପିଟାଲଠୁ ଆରମ୍ଭ କରି ଆପଣଙ୍କର ହସ୍ପିଟାଲ ଛକଠୁ ଆରମ୍ଭ କରି ତାଳ ବଣିଆ ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟକୁ ଆମେ ତଦାରଖ କରିଛୁ ଏବଂ ନିଜେ ରହିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଇନ ମନ୍ତ୍ରୀ ସମ୍ପୂର୍ଣ୍ଣ ଉପସ୍ଥିତ, ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ମାନ୍ୟବର ମୁକେଶ ମହାଲିଙ୍ଗ ମହୋଦୟ ତାଙ୍କର ଉପସ୍ଥିତ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଏମାନଙ୍କର ଉପସ୍ଥିତ ସମ୍ପୂର୍ଣ୍ଣ ରହିଥିଲା। ଏକଥାର ସାକ୍ଷୀ ବୋଧେ ମାନ୍ୟବର ବିଧାୟକ ଦେବେ ଯୋଉ ପ୍ରତ୍ୟେକଟି ସମୟରେ ଆମେ ସେଠି ରହିଛୁ। ଆଜି ଯୋଉ କଥା ଅଶୋକ ଭାଇ କହିଲେ, ମାନ୍ୟବର ବିଧାୟକ, ଯେ ସବୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛାରେ ହେଉଛି, ଆଜି ଏ ଗୃହରେ 84 ନୂଆ ବିଧାୟକ ଏବଂ ଆଜି ଏ ଗୃହରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଆଜି ଏ ଗୃହରେ ବିଜୁ ଜନତା ଦଳର ପକ୍ଷ ସେପଟକୁ ଯିବା ବି ସେଇ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି। ଆକୁ ଆମେ କେହି କରିନେ, ସେଇ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଆଜି ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ମାନ୍ୟବର ବିଧାୟକ ମହୋଦୟ ବ୍ୟୋମକେଶ ଭାଇ, ପ୍ରଭୁଙ୍କର ଇଚ୍ଛା ବିନା ରଥ ଚକା ଗଡ଼େନି। ପ୍ରଭୁଙ୍କର ଇଚ୍ଛା ବିନା ଏଭଳି ବହୁତ ସମୟ ଆମେ ଦେଖିଛୁ। 2007 ନା 8 ମସିହା, ମୁଁ ଭଲ ଭାବେ କହିପାରୁନି, ପ୍ରଭୁ ମେଡିକାଲ ଛକଠୁ ରଥ ଜଗନ୍ନାଥଙ୍କର ଗଡ଼ିଲା ନାହିଁ। 3 ଘଣ୍ଟା କାଳ ରଥ ଗଡ଼ିଲା ନାହିଁ। ସରକାରଙ୍କଠୁ ଆରମ୍ଭ କରି ସେବାୟତଙ୍କ ପର୍ଯ୍ୟନ୍ତ ସମସ୍ତେ ଠିଆ ହେଇକି ହାତ ଯୋଡ଼ିକି ପ୍ରଭୁଙ୍କୁ ଆରାଧନା କଲେ, ହେ ପ୍ରଭୁ, ଯଦି କିଛି ଭୁଲ ହେଇଛି କ୍ଷମା କର, ଏ ରଥ କେମିତି ଗଡ଼ୁ। ତା ଇଚ୍ଛା ବିନା ଏ ସଂସାରରେ ଦୁବ ଘାସଟିଏ ମଧ୍ୟ, ସେ ଭାବର ଠାକୁର, ସେ ଭାବର ଠାକୁର ଏବଂ ଭାବକୁ ନେଇକି ସେ ତାଙ୍କର ଏ ରୀତିନୀତି, ଏ ଦୁନିଆ ରଚନା କରିଛନ୍ତି। ଆଜି ଯୋଉ ଆକ୍ସିଡେଣ୍ଟ କଥା କହୁଛନ୍ତି, ଯୋଉ ଷ୍ଟାମ୍ପେଡ୍ କଥା କହୁଛନ୍ତି ଏବଂ ଜଣେ ବ୍ୟକ୍ତି ମରିବା କଥା କହୁଛନ୍ତି, ସେ କଥାକୁ ଆପଣମାନେ ତର୍ଜମା କରନ୍ତୁ। ଯୋଉ ବିଧାୟକ ମାନେ ଏ ପ୍ରସ୍ତାବକୁ ଆଣିଛନ୍ତି ଏବଂ ଏ ପ୍ରସ୍ତାବକୁ ଆଜି ଆଲୋଚନା କରୁଛନ୍ତି, ପ୍ରକୃତରେ ସେ ବିଧାୟକ ମାନେ ଯଦି ପୁରୀରେ ରଥ ସମୟରେ ଯଦି ରହିଥାନ୍ତେ, ଏଠି ମାନ୍ୟବର ବିଧାୟକ କାକଟପୁର ଅଛନ୍ତି, ସେ ବି ଉପସ୍ଥିତ ଥିଲେ ସେ ରଥ ସମୟରେ, ସମ୍ପୂର୍ଣ୍ଣ ସବୁ ସମୀକ୍ଷା ବୈଠକରେ ସେ ଉପସ୍ଥିତ ଥିଲେ। ମାନ୍ୟବର ପୁରୀରେ ବିଧାୟକ ପ୍ରତ୍ୟେକ ବୈଠକରେ ଉପସ୍ଥିତ ଥିଲେ। ଯେଉଁମାନେ ଏ ପ୍ରସ୍ତାବ ଉପରେ ଆଲୋଚନା କରିବେ, ସେମାନେ 9 ଦିନ କାଳ ପୁରୀରେ ରହିବାର ଆବଶ୍ୟକତା ଅଛି ଏବଂ ସେ କଷ୍ଟ ଏ ଗୁଳୁଗୁଳି ଭିତରେ ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ଥରରେ ଆଜ୍ଞା 20 ଥର ମୁଣ୍ଡଠୁ ତଳ ପର୍ଯ୍ୟନ୍ତ ଗାଧେଇଛୁ ଆଜ୍ଞା। 9 ଦିନ କାଳ ପୁରୀ ଆମେ ଛାଡ଼ିନୁ ଏବଂ ଇଏ ହେଉଛି, ସବୁ କଥା କୁହାଯାଉ, ସବୁ କଥା କୁହାଯାଉ, କିନ୍ତୁ ଜଗନ୍ନାଥଙ୍କୁ ନେଇକି ଏ ଯୋଉ ରାଜନୀତି ଚାଲିଛି, ଏ ରାଜନୀତି ବନ୍ଦ କରାଯାଉ। କାହିଁକି ବିଗତ ଦିନରେ ମଧ୍ୟ ଆପଣ ପ୍ରଭୁ ଜଗନ୍ନାଥଙ୍କୁ ନେଇକି ରାଜନୀତି କଲେ ଏବଂ ତାର ଫଳ ଆପଣ ପାଇଛନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ନେଇକି ରାଜନୀତି କରନ୍ତୁ ନାହିଁ। ଇଏ କ'ଣ ଆଜ୍ଞା ଆକ୍ସିଡେଣ୍ଟ କଥା କ'ଣ ଆଜି ନୂଆ? ସବୁଠୁ ବଡ଼ ଆକ୍ସିଡେଣ୍ଟ 2008 ମସିହାରେ ହେଇଥିଲା, 8 ଜଣ ଲୋକ ସେଥିରେ ପ୍ରାଣହାନି ହେଇଥିଲା। 2019 ମସିହାରେ ମଧ୍ୟ 2 ଜଣ ସ୍ତ୍ରୀ ଲୋକ ପ୍ରାଣହାନି ହେଇଥିଲା ଏବଂ ସେଥିରେ ମଧ୍ୟ 20 ଜଣ ଷ୍ଟାମ୍ପେଡ୍ ହେଇଥିଲେ। 2008ରେ 40 ଜଣ ଇଞ୍ଜର୍ଡ ହେଇଥିଲେ। ଏ କଥା ପଡ଼ିନି। କଥା ପଡ଼ିଛି ଯେ ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଧାମ, 4.5 କୋଟି ଓଡ଼ିଆବାସୀଙ୍କର ପ୍ରାଣ କେନ୍ଦ୍ର। ଯେତେବେଳେ କୋଭିଡ ଆସିଲା, ଯେତେବେଳେ ସରକାର ପ୍ରସ୍ତୁତ ନଥିଲା ଆଜ୍ଞା, ଆମ ଭିତରୁ, ଏଇ 4.5 କୋଟି ଓଡ଼ିଆଙ୍କ ଭିତରୁ ସାଧାରଣ ଲୋକ ଓହ୍ଲେଇ ଆସିଥିଲେ ବାହାରକୁ ଯେ ଶେଷ କାହାକୁ କରନ୍ତୁ। କିଏ କୋଉଠି ଦଳଗତ ନିର୍ବିଶେଷରେ ଶେଷ କରନ୍ତୁ, ସାହାଯ୍ୟ ସମୟ କରିବା ହେଇଗଲା। ପାଇଁ। ଏବଂ ଇଏ ହେଉଛି, ତେଣୁକରି ଆଜି ଏଇ ଯୋଉ ପ୍ରସ୍ତାବ ଆଜି ଆସିଛି, ଏ ପ୍ରସ୍ତାବକୁ ମୁଁ ଖଣ୍ଡନ କରୁଛି ଏବଂ ଧନ୍ୟବାଦ ଦଉଛି ସରକାରଙ୍କୁ, ମୋହନ ସରକାରଙ୍କୁ, ଯାହାଙ୍କର ଉଦ୍ୟମରେ ଏବଂ ଯାହାଙ୍କର ପ୍ରଚେଷ୍ଟାରେ ଆଜି ଏକ ବିରଳ ଏବଂ ସଫଳ ରଥଯାତ୍ରାର ସମ୍ଭାବନା କେବଳ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱ ଦେଖିବାରେ ସାମର୍ଥ୍ୟ ହେଇଛି। ଶେଷ କର। ମାନ୍ୟବର।